ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବନ୍ଧୁଗଣ, ଆମେ ସମସ୍ତେ ଏହି ପ୍ରାର୍ଥନା ସହିତ ପରିଚିତ। ହେଲେ କହିଲେ ଦେଖି, ସତରେ କ'ଣ ସତ କହିବା ସହଜ? ନା, ସତର ପଥ କଣ୍ଟା ଝଟାରେ ଭରା। ସତ ବାଟରେ ଚାଲିଲେ ପାଦରେ କଣ୍ଟା ପଶେ, ପାଦ ଲହୁଲୁହାଣ ହୁଏ। ନିଜ ଲୋକମାନେ ଭୁଲ ବୁଝନ୍ତି, ଶତ୍ରୁ ପାଲଟିଯାଆନ୍ତି, ହାତ ଛାଡ଼ି ଦେଇ ଦୂରକୁ ପଳେଇ ଯାଆନ୍ତି। ଆଉ ଯେଉଁ ବ୍ୟକ୍ତି ଏତେ ସବୁ କଷ୍ଟ ସହି ସତର ମାର୍ଗରେ ବାଟ ଚାଲିପାରେ, ଶେଷରେ ତାହାରି ହିଁ ଜୟ ହୁଏ। କାରଣ ଯେଉଁଠି ସତ୍ୟ ସେଇଠି ଧର୍ମ, ଯେଉଁଠି ଧର୍ମ ସେଇଠି ଈଶ୍ୱର, ଆଉ ଯେଉଁଠି ଈଶ୍ୱର ସେଇଠି ବିଜୟ। ସେଥିଲାଗି କୁହାଯାଏ ସତ୍ୟମେବ ଜୟତେ। ପୁରାଣ ଯୁଗରେ ଜଣେ ସତୀ ପତିବ୍ରତା ନାରୀ ଥିଲେ ଯାଚନିକା। ସେ ଥିଲେ ଅଯୋଧ୍ୟାର ରାଜା ସୁରସେନ ଓ ସୁଲୋଚନାଙ୍କର ଅଲିଅଳି କନ୍ୟା। ଋଷି ଭରଦ୍ୱାଜଙ୍କ ଆଶ୍ରମରେ ରହି ସେ ବିଦ୍ୟା ଅଧ୍ୟୟନ କରୁଥିଲେ। ଧୀରେ ଧୀରେ ସେ ବାଳିକାରୁ କିଶୋରୀ ହେଲେ, ପୁଣି କିଶୋରୀରୁ ଯୁବତୀ ପାଲଟିଲେ। ଭରଦ୍ୱାଜ ଦିନେ ଯାଚନିକାକୁ ଡାକି କହିଲେ, ଯାଚନିକା, ତୁମର ଶିକ୍ଷା ଶେଷ ହୋଇଛି, ତୁମେ ଏବେ ଅଯୋଧ୍ୟା ଫେରିଯାଅ। ଯାଚନିକା କହିଲା, ଗୁରୁଦେବ, ମୁଁ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛି। ଗୁରୁ ଦକ୍ଷିଣା ନ ଦେଲେ ମୋ ବିଦ୍ୟାର କୌଣସି ମୂଲ୍ୟ ରହିବନି। ଯାଚନିକା କଥା ଶୁଣି ଗୁରୁ ଭରଦ୍ୱାଜ ହସିଲେ ଓ କହିଲେ, ସେ ତା ଉପରେ ସନ୍ତୁଷ୍ଟ ଅଛନ୍ତି, ତେଣୁ ତାଙ୍କର କୌଣସି ଗୁରୁ ଦକ୍ଷିଣା ଲୋଡ଼ା ନାହିଁ। ତାହେଲେ ରାଜକନ୍ୟା ଯାଚନିକା ଥିଲା ନଛୋଡ଼ବନ୍ଦା। ଗୁରୁ ଦକ୍ଷିଣା ନ ଦେଇ ସେ ଆଶ୍ରମରୁ ଫେରିବ ନାହିଁ ବୋଲି ଜିଦି କରି ବସିଲେ। ଭରଦ୍ୱାଜ ଯାଚନିକାକୁ ନିଜର ଝିଅ ପରି ସ୍ନେହ କରୁଥିଲେ, ତେଣୁ ତାର ଯଦି ଜିଦି, ଏଭଳି ଜିଦି ଦେଖି ସେ କିଛି ସମୟ ଆଖି ବୁଜି ଧ୍ୟାନରେ ବସିଲେ। ଆଉ ଆଖି ଖୋଲି ଗମ୍ଭୀର ହେଇ କହିଲେ, ଯାଚନିକା, ତୁ ସତ୍ୟ କଲେ ମୁଁ ଗୁରୁ ଦକ୍ଷିଣା ମାଗିବି। ଯାଚନିକା ଗୁରୁଙ୍କ ପାଦ ଛୁଇଁ ସତ୍ୟ କଲେ। ଭରଦ୍ୱାଜ କହିଲେ, ଚଉଠି ରାତିରେ ତୁ ତୋ ସ୍ୱାମୀଙ୍କୁ ତୋ ଦେହଦାନ କରିବା ପୂର୍ବରୁ ମୋ ଆଶ୍ରମ ଆସି ପହଞ୍ଚିବୁ। ସେତିକି ବେଳେ ମୁଁ ତୋଠୁ ମୋ ଗୁରୁ ଦକ୍ଷିଣା ମାଗିବି। ଯାଚନିକା ଅଯୋଧ୍ୟା ଫେରିଗଲା। ରାଜା ସୁରେଶ୍ୱନ ଓ ରାଣୀ ସୁଲୋଚନା ଝିଅ ଯାଚନିକାର ସ୍ୱୟଂବର ଆୟୋଜନ କଲେ। ସ୍ୱୟଂବରରେ ଯାଚନିକା ଚେଦି ଦେଶର ରାଜକୁମାର ବୀରସେନଙ୍କ ଗଳାରେ ବରଣମାଳା ଦେଇ ତାଙ୍କୁ ନିଜର ସ୍ୱାମୀ ଭାବେ ବରଣ ବି କଲା। ଆସିଲା ଚଉଠି ରାତି। ଯାଚନିକା ସହିତ ରାତ୍ରି ଯାପନ କରିବାକୁ ଆସିଲା ବୀରସେନ। ସେ ଯାଚନିକାର ଦେହକୁ ସ୍ପର୍ଶ କରିବା ପୂର୍ବରୁ ଯାଚନିକା କହିଲା, ସ୍ୱାମୀ, ଦୟାକରି ମୋର ଦେହକୁ ଛୁଇଁ ମୋତେ ଅପବିତ୍ର କରିଦିଅନ୍ତୁ। ମୁଁ ମୋ ଗୁରୁଙ୍କ ନିକଟରେ ସତ୍ୟ କରିଛି, ଚଉଠି ରାତିରେ ମୋ ଦେହ ଆପଣଙ୍କୁ ଦେବା ଆଗରୁ ମୁଁ ତାଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ ଗୁରୁ ଦକ୍ଷିଣା ଦେବି। ସତ୍ୟ ରଖିବାର ମୋର ସାହସ ହୁଅନ୍ତୁ। ମୋତେ ଭରଦ୍ୱାଜଙ୍କ ଆଶ୍ରମକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ପତ୍ନୀ ଯାଚନିକାଙ୍କ ମୁହଁରୁ ଏଭଳି କଥା ଶୁଣି ବୀରସେନ ଆଶ୍ଚର୍ଯ୍ୟ ହୋଇଗଲେ। ଯାଚନିକା କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ ଥିଲେ। ଶେଷରେ ବୀରସେନ କହିଲେ, ଠିକ୍ ଅଛି, ମୁଁ ତୁମକୁ ଆଶ୍ରମକୁ ଯିବା ଲାଗି ଅନୁମତି ଦେବି, ହେଲେ ତୁମକୁ ମୋ ନିକଟରେ ସତ୍ୟ କରିବାକୁ ରାତି ପାହିବା ପୂର୍ବରୁ ତୁମେ ମୋ ପାଖକୁ ଫେରି ଆସିବ। ରାତି ପାହିଗଲେ ମୁଁ ତୁମକୁ ପତ୍ନୀ ଭାବରେ ସ୍ୱୀକାର କରିବି। ସ୍ୱାମୀଙ୍କ ନିକଟରେ ସତ୍ୟ କଲା ଯାଚନିକା, ଆଉ ଗୁରୁଙ୍କ ଆଶ୍ରମରୁ ବାହାରିଲା। ସୁନସାନ ଅନ୍ଧାର ରାତି, ଜଙ୍ଗଲିଆ ରାସ୍ତା, ଏକୁଟିଆ ଚାଲୁଥାଏ ଯାଚନିକା। ହଠାତ୍ ଏକ ଭୟଙ୍କର ବାଘ ଆସି ତାର ବାଟ ଓଗାଳିଲା। କହିଲା, ମୁଁ ଅନେକ ଦିନରୁ ଖାଇନି, ଆଜି ତତେ ଖାଇ ମୋ ପେଟ ପୂରେଇବି। ଯାଚନିକା ବାଘକୁ ସବୁ କଥା ବୁଝେଇ କହିଲା, ବାଟ ଛାଡ଼ିଦେବାକୁ ବିନତି ହୁଏ। ମାତ୍ର ବାଘ ତାକୁ ବାଟ ଛାଡ଼ିଲା। ଯାଚନିକା ତାକୁ ଅଭିଶାପ ଦେଇ କହିଲା, ଯଦି ମୁଁ ସତୀ ହେଇଥିଲି ତାହେଲେ ତୁ ଏଇଠି ପଥର ହେଇଯିବୁ। ସତକୁ ସତ ବାଘ ପଥର କଲା। ଯାଚନିକା ପୁଣି ଚାଲିଲା। କିଛି ବାଟ ଯିବା ପରେ ତାର
ପଥ ଉଗାଳିଲା ଏକ ବିଷଧର ସାପ। ସାପକୁ ମଧ୍ୟ ପାଷାଣରେ ପରିଣତ କଲା। ପୁଣି କିଛି ବାଟ ଗଲା। ଏଥର ଜଣେ ଜଙ୍ଗଲ ଦସ୍ୟୁ ଆସି ଠିଆ ହେଲା ତା ଆଗରେ। କହିଲା, ମୁଁ ତୋତେ ବିବାହ କରିବି, ତୋ ସହ ମୋ ଦେହ ସୁଖ ମେଣ୍ଟେଇ। ଯାଚନିକା ତାକୁ ମଧ୍ୟ ନିଜ ମନ କଥା କହିଲା। ଛାଡ଼ିଦେବାକୁ କାକୁତି ହେଲା। ହେଲେ ଦସ୍ୟୁ ଜଣକ ଥିଲା ନିଜ ଜିଦ୍ଦିରେ ଅଟଳ। ଯାଚନିକା ଆଉ କିଛି ଉପାୟ ନ ପାଏ ତାକୁ ମଧ୍ୟ ନିର୍ଜୀବ ପଥର କରିଦେଲା। ହେଲେ ସେତେବେଳକୁ ପାଇଯାଇଥିଲା ରାତି। ପୂର୍ବ ଆକାଶରେ ସିନ୍ଦୁର ଫାଟୁଥିଲା। ଯାଚନିକାର ଅନ୍ତର ବାହୁନି ଉଠିଲା। ନା, ସେ ଗୁରୁଙ୍କ ନିକଟରେ କରିଥିବା ସତ୍ୟ ରଖିପାରିଲାନି। ନା ରଖିପାରିଲା ସ୍ୱାମୀଙ୍କ ନିକଟରେ କରିଥିବା ସତ୍ୟ। ସବୁ ଦିଗରୁ ସତ୍ୟ ଭ୍ରଷ୍ଟ ହୋଇ ସେ ବଞ୍ଚିବ କେମିତି? ଏହା ଭାବି ଯାଚନିକା ପାହାଡ଼ ଉପରୁ ତଳକୁ ଡେଇଁ ପଡ଼ିଲା। ଏପଟେ ଯାଚନିକାକୁ ଅପେକ୍ଷା କରି କରି ରାତି ପାହି ଦେଇଥିଲା ବୀରସେନ। ହେଲେ ଯାଚନିକା ଫେରିଲା। ସେ ନିଜର ଶ୍ୱଶୁର ତଥା ଯାଚନିକାର ପିତା ସୁରସେନଙ୍କୁ ଭେଟି ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ବୀରସେନଙ୍କୁ ନେଇ ରାଜା ସୁରସେନ ଋଷି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଲେ। ମହାତପୀ ଭରଦ୍ୱାଜ ଧ୍ୟାନ ବଳରେ ସବୁ କଥା ଜାଣିଥିଲେ। ଯାଚନିକାକୁ ଆସି ପାହାଡ଼ ତଳୁ ଉଦ୍ଧାର କରାଗଲା। ଯାଚନିକା ଏକ ଗଛରେ ମଡ଼ିଥିବା ଶିଆଳି ଲଟାରେ ଲାଗି ରହିଥିବା ତାର ଜୀବନ ଯାଇନଥିଲା, କେବଳ ଚେତା ହରାଇଥିଲା। ଚେତା ଫେରିଯାଇ ସମସ୍ତଙ୍କୁ ଦେଖି କାନ୍ଦିବାକୁ ଲାଗିଲା ଯାଚନିକା। କାରଣ ସେ ସତ୍ୟଭ୍ରଷ୍ଟ ହେଇ ବଞ୍ଚିବାର କୌଣସି ମାନେ ନଥିଲା। ହେଲେ ଋଷି ଭରଦ୍ୱାଜ ଯାଚନିକାକୁ ଆଶ୍ୱାସନା ଦେଲେ। କହିଲେ, ତୁ ସତ୍ୟଭ୍ରଷ୍ଟ ହେଇନୁ ଯାଚନିକା, ମୁଁ ମୋ ଗୁରୁ ଦକ୍ଷିଣା ପାଇସାରିଛି। ବୀରସେନଙ୍କୁ ବୁଝେଇ କହିଲେ, ଯାଚନିକା ଅସତୀ ନୁହଁ, ମହାସତୀ। ସେ କୌଣସି ପାପ ମନୋଭାବ ନେଇ ମୋ ନିକଟକୁ ଆସୁନଥିଲା, କିମ୍ବା ମୁଁ ବି କୌଣସି ପାପ ମନୋଭାବ ରଖି ଯାଚନିକାକୁ ଚଉଠି ରାତିରେ ଯାଚନିକାକୁ ମୋ ଆଶ୍ରମକୁ ଡାକିନଥିଲି। ମୁଁ ସେଦିନ ଧ୍ୟାନ ବଳରେ ଜାଣିଥିଲି ଚଉଠି ରାତିରେ ଯାଚନିକାର ବିଧବା ଯୋଗ ରହିଛି। ଯେଉଁ ପୁରୁଷ ତା ସହିତ ସହବାସ କରିବ ତାର ମୃତ୍ୟୁ ହେବ। ମୁଁ ହେଉଛି ଯାଚନିକାର ଗୁରୁ ହେଉଛି ଅନ୍ୟ ଜଣେ ପିତା। ମୋ ବାପା ହେଇ କ'ଣ ମୋ ଝିଅକୁ ବିଧବା କହିପାରିବ? ସେଇଥିପାଇଁ ତାକୁ ମୁଁ ଚଉଠି ରାତିରେ ମୋ ଆଶ୍ରମକୁ ଆସିବା ପାଇଁ କହିଥିଲି। ତଥାପି ବୀରସେନ ଭିତରେ ପତ୍ନୀ ଯାଚନିକାକୁ ନେଇ ଭରି ରହିଥିଲା ସନ୍ଦେହର ଅନ୍ଧକାର। ସେତିକି ବେଳେ ସେଠାରେ ଆବିର୍ଭାବ ହେଲେ ତ୍ରିଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯାଚନିକାକୁ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। କହିଲେ, ସେ ଦେବତାମାନଙ୍କର ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛି। ତାକୁ ପରୀକ୍ଷା କରିବା ପାଇଁ ଇନ୍ଦ୍ର ବାଘ ରୂପରେ, ଯମ ସର୍ପ ରୂପରେ ଏବଂ ଅଗ୍ନି ଦସ୍ୟୁ ରୂପରେ ଯାଚନିକା ନିଜର ସତ୍ୟର ଅଗ୍ନିରେ ସେମାନଙ୍କୁ ପାଷାଣ କରିଦେଇଛି। ଏବେ ସତୀ ଯାଚନିକା ସେମାନଙ୍କୁ ମୁକ୍ତି କରିଦେବା ଉଚିତ। ଯାଚନିକା ଇନ୍ଦ୍ର, ଯମ ଏବଂ ଅଗ୍ନିକୁ ସତ୍ୟର ବନ୍ଧନରୁ ମୁକ୍ତି କରିଦେଲା। ଏଥର ବୀରସେନ ସ୍ତ୍ରୀ ଯାଚନିକାକୁ ନେଇ ସୁଖରେ ଦାମ୍ପତ୍ୟ ଜୀବନ ଆରମ୍ଭ କଲେ। ସତ୍ୟ ପଥରେ ଚାଲିଥିବା ହେତୁ ଯାଚନିକା ବହୁ କଷ୍ଟ ସହିଲା, ବହୁ ଅପଯଶ ଅର୍ଜିଲା। ହେଲେ ଶେଷରେ ଜୟ ହେଲା ସତ୍ୟ। କାରଣ ଯେଉଁଠି ସତ୍ୟ ସେଇଠି ବିଜୟ।